ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଶୁକ୍ରବାର। ଆଜି ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଜି ଖିଆପିଆ କରିବା। ଯେହେତୁ ବାର ଭଲ ଅଛି, ଅଣ୍ଡା ଆଳୁ ଝୋଳ ଆଉ ଗରମ ଭାତ। ଚାଲନ୍ତୁ ଜଲ୍ଦି ଖାଇବା, କଥାବାର୍ତ୍ତା ହବା। ସାଙ୍ଗମାନେ, ଆଜି ପ୍ଲେନ୍ ରାଇସ୍ ଆଉ ଅଣ୍ଡା ଆଳୁ ଝୋଳ। ଦେଖିଲେ ତ ସାଙ୍ଗମାନେ, ଅଣ୍ଡା ଦେଖନ୍ତୁ, ଆଳୁ ଝୋଳ ପୁରା ମସ୍ତ ପାଗ। ଚାଲନ୍ତୁ ଖାଇବା ଆଉ ଖାଇକି ରିଭ୍ୟୁ ଦେବା। ଚାଲନ୍ତୁ ସାଙ୍ଗମାନେ। ବହୁତ ବଢିଆ ହେଇଛି ସାଙ୍ଗମାନେ, ଅଣ୍ଡା ଆଳୁ ଝୋଳ। ସରୁ ଦେଖନ୍ତୁ, ମସ୍ତ ଅଣ୍ଡା ଆଳୁ ଝୋଳ ସାଙ୍ଗମାନେ। ଆଜି ସାଙ୍ଗମାନେ ମଜା ଲାଗିଗଲା। ଅଣ୍ଡା ଆଳୁ ଝୋଳ ଗରମ ଭାତ, ଦ୍ୱିପହର ଖାଇବାରେ ଅଣ୍ଡା ଆଳୁ ଝୋଳକୁ ଗରମ ଭାତ, କି ଶାନ୍ତି ସାଙ୍ଗମାନେ। ଲଙ୍କା ଦେଖିବେ ସାଙ୍ଗମାନେ, ଗୋଟା ଲଙ୍କା ଦେଖନ୍ତୁ, ଜାଣିକି ଗୋଟା ଲଙ୍କା ଦେଇଛି, କାରଣ ଲଙ୍କା ଟିକେ ଖାଇବା କଥା। ଖାଇଲେ ହିଁ ଇମ୍ୟୁନିଟି ପାୱାର ବଢେ। ନିଜ ଘର ତିଆରି ଅଣ୍ଡା ଆଳୁ ଝୋଳ ହୋଟେଲକୁ ବି ଫେଲ ମାରିଦବ। ଦେଖିଲେ ସାଙ୍ଗମାନେ, ହଳଦିଆ ହଳଦିଆ କେଶର ପୁରା। ବହୁତ ବଢିଆ, କେଶରର ଆଉ ଅବସ୍ଥା ନାହିଁ। ଗୋଟେ କେଶର, ଆଳୁ ଆଉ ଭାତର ଗୋଟେ କମ୍ବିନେସନ ନବା। ଏବେ ରହିଲି ସାଙ୍ଗମାନେ, ସନ୍ଧ୍ୟାବେଳେ ବାହାରକୁ ବୁଲାବୁଲି କରିବା ପାଇଁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଜେପ୍ଟୋରୁ କିଛି ସପିଂ କରିଥିଲି। ଚାଲନ୍ତୁ ଦେଖିବା ସେଥିରେ କଣ ମୁଁ ସପିଂ କରିଛି। ଖାଇବା ପିଇବା ହିଁ କରିଥିଲି ସାଙ୍ଗମାନେ। ଚାଲନ୍ତୁ ମୁଁ ଖୋଲିକି ଗୋଟିଏ ଗୋଟିଏ କରିକି ଦେଖଉଛି। ଅଳ୍ପ ମଗେଇଥିଲି ସାଙ୍ଗମାନେ, ବିଶେଷ ନାହିଁ, ସେଇ 130 ଟଙ୍କା ଭଳିଆ ପଡ଼ିଥିଲା ମୋତେ। ଅଳ୍ପ ହିଁ ଅର୍ଡ଼ର କରିଥିଲି। ଚାଲନ୍ତୁ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ତାକୁ ଓପନ୍ କରିବା। ପ୍ରଥମେ ଇଏ ଗୋଟେ ପତଞ୍ଜଳିର ଦୁଧର ମିଲ୍କ ବିସ୍କିଟ୍ ସାଙ୍ଗମାନେ, ଯାହାର କଷ୍ଟ ମୋତେ ପଡ଼ିଥିଲା, ଏଠି ଦେଖିନିଅନ୍ତୁ ସାଙ୍ଗମାନେ, କଷ୍ଟ ପଡ଼ିଥିଲା ମୋତେ। ପତଞ୍ଜଳିର ବିସ୍କୁଟ୍ ଆଉ ଗୋଟେ ମଧ୍ୟ ଅଛି। ଆଉ ଗୋଟିଏ ହେଲା ବିକାଜିର ମୁଗ ଡାଲ ସାଙ୍ଗମାନେ, ଅର୍ଡ଼ର କରିଥିଲି। ଦେଖିନିଅନ୍ତୁ, ବିକାଜିର ମୁଗ ଡାଲ, ଅମିତାଭ ବଚ୍ଚନ ସାର୍। ଏଇଟା ମୋତେ ପଡ଼ିଥିଲା, ଏଇଟା 400 ଗ୍ରାମ
ଏଇଟା ମୋତେ 100 ଟଙ୍କା ପଡ଼ିଥିଲା। ଏଇ ଦୁଇଟା ହିଁ ସପିଂ କରିଥିଲି ସାଙ୍ଗମାନେ। ଏଇଟା 100 ପଡ଼ିଥିଲା ଆଉ ଏଇଟା 40 ଟଙ୍କା ପଡ଼ିଥିଲା। ହଁ, ଏଇଟା 40 ଟଙ୍କା ପଡ଼ିଥିଲା, ମିଶିକି 140 ଟଙ୍କାର ଜେପ୍ଟୋର ଏଇଟା ଆସିଥିଲା ପାର୍ସଲଟା।